কালু দাদা আইলা ভাই। চালা বে দাদা পড়ি গেলে কিছু अरे भाई कौन लगी किस तो इन भाई दादा काळू दादा कह सॉरी दादा दादा झुंटी बोलेगी किच्ची है नहीं झुंटी पहली हौ सिया टाण बसिबा ओके दादा अबे घरे किए अच ना भाई दादा पाई गोटे चेयर बटा हौ ने चियारी सियोर शला तोते दौची र दादा ताଙ୍କର ଚେୟାର ନାହିଁ ଆଉ ଚେୟାର ଥିଲେ ନା ଦେଇଥାନ୍ତୁ କଣ କହିଲୁ ଦେଲେନି ରଘୁ ଗଲୁରେ ପିଡ଼ା ଆଣିବୁ କହିବୁ ଦାଦା ଓକେ ମାରି ଦେଲେ ରେ ଇରେ ବିଶୁ ଇଏ କି ପାଣି କେବେ ଦାଦା ତମକୁ ତ କେହି ଡରୁ ନାହାନ୍ତି ଆଉ ସେଠିକି ଯୋଉ ଯାଇଥିଲି ତମ ପ୍ରତି ଯୋଉ ପ୍ରଶଂସା ଆଉ ମର୍ଡର ଫର୍ଡର କଲେ ସିନା ଟିକେ ଡରିବେ ଆଉ ତମେ ତ ମର୍ଡର କଣ ଜାଣିନ ମୋଟେ ଇରେ ଇଆଡୁ ସିଆଡୁ କଣ ଗପୁଛୁ ନା ନା ଦାଦା ମୁଁ ନୁହେଁ ସେଇ ଲୋକମାନେ କହୁଛନ୍ତି ତମକୁ ରଘୁ କଣ ହେଇଛି କହ ପିଢା କଣ ବଡ ପଛା କନାଟେ ବି ମିଳିଲାନି ତାହେଲେ ଚିଆରି ଫେରି ବ୍ୟବସ୍ଥା ହେଲାନି ଦାଦା ଏଇ ତ ଝିଆରୀ ଆସ ଯିବା ଚାଲ ବେ ଚିଡ଼ିଆକେ ଟିକେ ଝିଆରୀଟାକୁ ଦାଦା ବସିବେ ଦାଦା ବସ ଆଉ ବିଶୁ ପାନଟା ଦେ ରେ ଓକେ ଦାଦା ଦାଦା କଲ ଆରେ ବିଶୁ ରଘୁ କୁଆଡେ ଗଲା କି ରେ ଆଉ ଦାଦା ରଘୁର ଟିକେ ତା ସ୍ତ୍ରୀର ବାହାଘର ତ ଆଉ ଟିକେ ଯାଇଛି ଆଉ ଗଲା ତ କଳିଙ୍ଗ ଲଙ୍ଗା ଖଣ୍ଡାଟା କୁଆଡେ ଗଲା ଦାଦା ଆଉ ତା ସ୍ତ୍ରୀର ବାହାଘର ତ ଆଉ ଖଣ୍ଡା ତ ଦରକାର ହବ ଛେଳି କଟା ପାଇଁ ଆଉ ଖଣ୍ଡାଟାକୁ ନେଇକି ପଳେଇଛି ଆଉ କଣ କରିବା ହଉ ହେଲା ଆଉ ଦାଦା ଲୋକ ତ ଛାଡ ତମ ପିଲା ବି ତମକୁ ଡରୁ ନାହାନ୍ତି କଣ କହିଲୁ ମତେ କେହି ଡରୁ ନାହାନ୍ତି ଏଇ ଡର ବାପା ସାହସିଆ ଭୟ ଟିକେ किए बे शला तू किए भाई दादा कौन तू डरू न भाई आवे এই
ତୁ କଣ ମତେ ଡରୁନୁ? ତୁ କିଏ ବେ? ରେ ବିଶୁ ଇଏ ମତେ ଡରୁନି। ଏଇ କାଲୁ ଦାଦା ଡରି ବି ପାରେ ଡରେଇ ବି ପାରେ। ବିଶୁ ଗୁଳି ଫୁଟା ଦେ। ଇ ବନ୍ଧୁକ ଯାଏ ରେ। ରହବେ ଶଳା। ইউ রে বিমা তোর কোন অসুবিধা লাগনে লেঙ্কা ভাই ଆମ ଗାଁକୁ ଗୋଟେ ନୂଆ ଦାଦା ଆସିଛି ତା ନାଁ ହଉଛି କାଲୁ ଦାଦା ଇଉ ଆମେ କିଏ ବୋଲଛେ ଚାଲ ଭାଇ ବିଶୁ ତୋର କଣ ହେଲା? ଦାଦା ଏଠି ଲେଙ୍କା ଭାଇ ବୋଲି ଗୋଟେ ଭାଇ ଅଛି, ତମେ ତାକୁ ଦେଖିଲେ ଡରିବ। କିଏ ବି ସେ ଶଳା ଲେଙ୍କା ଭାଇ? କାଲିର ଝିଟିପିଟି ଆଜିର ଏଣ୍ଡୁକା ଡାକ ସେ ଶଳାକୁ। ଦାଦା ଡାକିବି କଣ, ସିଏ ତ ଏଇ ଆସିଲେଣି, ଏଇ ଦଳବଳ ନେଇକି ଆସୁଥିବେ। ଆବେ ହେ ଦିଟା କାମୁଡା କୁକୁର କଥା ହେଲା ବେଳେ ତମ ଭଳିଆ ବାଘର କାମ କଣ? ଆବେ ଚାଲ। আবে বিমা চেয়ারটা আনবে ইউ আবে বিমা তু সলা চেয়ারটা দেলু না মতে পকেই মাইলু নাই ভাই চেয়ারটাକୁ ମୁଁ ଟିକେ ଝାଡୁଥିଲି ଇରେ ଶଳା ମୁଁ ଗୋଟେ 5 କୋଟି ଗାଡି ଶଳା ଗୋଟେ କାମୁଡା କୁକୁର ସେ ଶଳା ଆସି ଗୋଟେ ବାଲୁଆ କୁକୁର ମୋ ମୁହଁରେ ହସୁଛି ଶଳା ଦାନ୍ତ ଦେଖେଇ ଗୋଟେ ନଖ ବସୁଛି ଓ ସରି ଭାଇ ବସ ଆବେ ଭୀମ ତୁ ଶଳା କଣ ଜାଣିପାରୁ ଦିଟା କାମୁଡା କୁକୁର ଭୁକିଲା ବେଳେ ତୁ ଶଳା ମଝିରେ ଆସି ଛିଡା ହଉଛୁ ଆବେ ଯା ଇ ଶଳା କିଏ ବେ? ଆରେ ଶଳା ମତେ ଜାଣିନୁ ତୁ ଶଳା 5 ଖଣ୍ଡ ଗାଁଙ୍କର ବୁଲା କୁକୁର ଶଳା କାମୁଡା କୁକୁରଙ୍କର ମାଷ୍ଟର ମୁଁ ଶଳା ଲେଖା ଭାଇ କୁକୁର ମତେ ଜାଣିନୁ ଶଳା ତ ପଛପଟ ଯଦି ଟିକେ ଜଡ଼ା ତେଲ ମାରିକି ହାତ ମାରିଦେବି ଶଳା ପାତି ମାଙ୍କର ପଛପଟ ଭଳିଆ ଦେଖାବ। ଆବେ ଶଳା ତୁ ମତେ କଣ ଗରମ ଦେଉଛୁ? କଣ ଭାବୁଛୁ କି ବେବେ? ଅନନି ପୁରା ଚୁଲୁ କରିଦେବି। ଶଳା ଚୁଲୁ କରିବୁ ନା ଭାଲୁ କରିବୁ? ତୁ ଶଳା ମତେ ଜାଣିଛୁ ଟି? ଏ ଶଳା ମୁଁ ଯୋଉ କାମୁଡା କୁକୁର ଶଳା କାମୁଡି ଦବୁ ତ ପିଛା ଏକା ଘା ହେଇଯିବ ତା ନାଇଁ ମୁହଁରେ 4ଟା ଇଞ୍ଜେକ୍ସନ ନବୁ ଚିଞ୍ଚୁ ମୁଖେ। ଆବେ ବିଶୁ କୁଆଡେ ଗଲେ ବନ୍ଧୁକଟା ନେଇକି ଆବେ। ଆସୁଛି ଦାଦା। ବେ ଦେବେ ଏଇ ଫୁଟେଇ ଦେବି। ଇଉ ଶଳା ବନ୍ଧୁକ ଦେଖଉଛୁ ମତେ ଦେବେ ରହ ତ ଶଳା ତ ବନ୍ଧୁକ ନେ ତ ବନ୍ଧୁକ ନେ ଶଳା କାମୁଡିକି ଖାଇଯିବି ଶଳା ଚିଞ୍ଚୁ ମୁଖେ ଶଳା ଲେଖା ଭାଇ କୁକୁର ମୋ 10 ବର୍ଷ ବନ୍ଧୁକୁ ତୁ ଭାଙ୍ଗିଦେଲୁ ବେ ରଘୁ। ଦାଦା ବେ ମୋ 10 ବର୍ଷ ବନ୍ଧୁକୁ ଭାଙ୍ଗିଦେଲା ବେ। ମୁଁ ଛାଡ଼ିବି ନେ ପୁରା ଧୂଆ। ଗୋଟେ କେମିତି ବାଗିଲା ସବୁ ଏଇ କୁକୁର ପାଇଁ ଆଉ ଏଇ ଭୀମ ତୁ ଶଳା ତା ଚେଲାଟାକୁ ଯାଇକି ମୁଳେଇକି ପୁରା ଛେଇ ଦେ। ଓକେ ଭାଇ କଣ ହେଲା କି ବିଶୁ? ଦାଦା ଖାଲି ଗାଣ୍ଡି ମୋଟା ଶୋଟ ଦାଦା। ନାଇଁ ମୋ ପିଲା ଉପରେ ପୁଣି ଆକ୍ରମଣ ନାଇଁ
La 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 la. ಭಗವನಕ್ಕೂ ಪಾಕರಿ ಟಿಕಿ ಪಾರ್ತನ ಕೊರಿದವ ଚୁଲୁ କରିଦେବି ಅವೆ ಯಾವೆ ಅಯ್ಯೋ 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 अवे भीमा तू कौन जानी पारूनु थोड़ा दीटा कावड़ा कुकुर भुकिला बेले तू साला मजरी चिड़ाउछु अबे जा बे ଗୋଟେ କୁକୁର ଭଳିଆ ଆଇଲା ସେ ସବୁ यो टिडी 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 ବାଉ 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 କନ ଝୁଣ୍ଟି ପାଇଲେ ଝୁଣ୍ଟି ପାଇଲେ କି ହଉ ହଉ ଦାଦା ଚେୟାରଟା ଆଣ ଦେ ନିଶ୍ଚୟ ଦାଦା ବସିବା ହଉ ଆଉ ତାବି କେତିକି ଦାମ